ଗୋଟିଏ ଜଙ୍ଗଲରେ ଭୋକିଲା ସିଂହଟିଏ ବୁଲୁଥିଲା। ସେ ଗୋଟିଏ ବିଲୁଆକୁ ଦେଖିଲା। ତାକୁ ଖାଇବା ପାଇଁ ତ ପାଖକୁ ଗଲା। ବିଲୁଆଟି ଭୟରେ ଗଛ ଉପରକୁ ଚଢ଼ିଗଲା। ସିଂହଟି ଗଛ ଚଢ଼ା ଶିଖିନଥିଲା। ସେ ବିଲୁଆଟିକୁ ଖାଇ ନ ପାରି ସେ ମାଙ୍କଡ଼ ପାଖକୁ ଗଲା। ଓ ଗଛ ଚଢ଼ା ଶିଖାଇ ଦେବାକୁ କହିଲା। ମାଙ୍କଡ଼ଟି ସିଂହକୁ ଡରି ଗଛ ଚଢ଼ା ଶିଖାଇଦେଲା। ରାତିରେ ବିଲୁଆଟି ଶୋଇଥିବା ବେଳେ ସିଂହଟି ଗଛରେ ଚଢ଼ି ବିଲୁଆଟିକୁ ମାରି ଖାଇଦେଲା। ଦିନକର କଥା। ସିଂହକୁ ଭାରି ଭୋକ ଲାଗିଲା। ସେ କୌଣସି ଶିକାର ନ ପାଇ ତାର ମାଙ୍କଡ଼ କଥା ମନେ ପଡ଼ିଲା। ସେ ମାଙ୍କଡ଼ଟିକୁ ଖାଇବାକୁ ଗଲା, କିନ୍ତୁ ମାଙ୍କଡ଼ଟି ଗଛର ପୁରା ଉପରେ ଶୋଇଥିଲା। ସିଂହଟି ଗଛ ପୁରା ଉପରକୁ ନ ଯାଇପାରି ଅଧା ବାଟରୁ ଖସି ପଡ଼ିଲା। ମାଙ୍କଡ଼ଟି ଶୋଇକି ସବୁ ଦେଖୁଥିଲା ଆଉ ତାପରେ କହିଲା, ଯଦି ତୋତେ ଆଜି ସମ୍ପୂର୍ଣ୍ଣ ଗଛ ଚଢ଼ା ଶିଖାଇ ଦେଇଥାନ୍ତି, ତୁ ଆଜି ମୋତେ ବି ଖାଇ ଦେଇଥାନ୍ତୁ। ଏ ହା କହି ମାଙ୍କଡ଼ଟି ଜୋରରେ ହସିବାକୁ ଲାଗିଲା।